ଦେଖନ୍ତୁ, ଏ ଜୀବର ପତିତ ଜୀବ, ମୁଁ ବହୁତ ଦଲଦଲ ରୂପୀ ସମୁଦ୍ରରେ ପଡ଼ି ରହିଯାଇଥିଲି। ଆଜି ମାଲିକ ସନ୍ତ ରାମପାଲଜୀ ମହାରାଜ ଏ ଦାସକୁ ମୋତେ ଏତେ ବଡ଼ ଉଦ୍ଧାର କରିଛନ୍ତି। ପରମାତ୍ମାଙ୍କ ଶରଣକୁ ଆସିକି ମୁଁ ନିଜକୁ କଲ୍ୟାଣର ରାସ୍ତା ପାଇଛି ଏବଂ ମୁଁ ବହୁତ ବଡ଼ ଅପରାଧୀ ଥିଲି, ଯେଉଁଟାକି ଏଭଳି ବି ନାଶା ନଥିଲା ଯେଉଁ ନାଶା ମୁଁ କରିନଥିଲି। ବିଭିନ୍ନ ପ୍ରକାର ନାଶାରେ ମୁଁ ବ୍ୟକ୍ତ ହୋଇଯାଇଥିଲି ଏବଂ ବିଭିନ୍ନ ପ୍ରକାର ପାଖଣ୍ଡିବାଦୀରେ ମୁଁ ଭରି ରହିଯାଇଥିଲି। ତେଣୁ ସେଥିରେ ବି ମୁଁ ଉଦ୍ଧାର ପାଇଛି। ଆଜି ସନ୍ତ ରାମପାଲଜୀଙ୍କ ମହାରାଜଙ୍କର ଶରଣକୁ ଆସିକି ଆଜି ମୁଁ ଉଦ୍ଧାର ପାଇଛି। ନାଶା ମଧ୍ୟ ମୋତେ ଛୁଇଁବାକୁ ମନ କରେନି ଏବଂ ଯିଏ ବି ଯଦି ସାଇଡ଼ରେ କେହି ଯଦି ନାଶା କରୁଛି, ତାହେଲେ ସେ ସବୁ ଗନ୍ଧ ମଧ୍ୟ ମୋ ଭିତରକୁ ସାଙ୍ଗେ ସାଙ୍ଗେ ଆସେ ଏବଂ ମୁଁ ତାକୁ ବି ସହିପାରେ। ତାପରେ ଲାଭ ତ ଅସଂଖ୍ୟ ଲାଭ ପରମାତ୍ମା ଆଜି ମୋତେ ଦେଇଛନ୍ତି, ଯେଉଁଟାକି ବିଭିନ୍ନ ପ୍ରକାର ଲାଭ, ଏ ଶରୀରର ଲାଭ ଏବଂ କଲ୍ୟାଣ ଜୀବନର ଯେଉଁ ଶାନ୍ତି, ଅଶାନ୍ତି, ବିତୃଷ୍ଣା ଜୀବନଯାପନ ଯେଉଁ ବିତିଥିଲା, 24 ଘଣ୍ଟା ବହୁତ କଷ୍ଟରେ ବିତି ଯାଉଥିଲା, ଆଜି ସେଇ 24 ଘଣ୍ଟା ଆଜି ସହଜରେ ବିତି ଯାଉଛି ଏବଂ ପରମାତ୍ମାଙ୍କର ବହୁତ ଲାଭ ହେଇଛି।